ମୁଁ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ମୁଁ ସବୁବେଳେ ଆଗରୁ କହି ଆସିଛି, ଆମର ଲକ୍ଷ୍ୟ ଗାଁର କିପରି ଉନ୍ନତି ହେଉ, ପଞ୍ଚାୟତର ଉନ୍ନତି ହେଉ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ, ସେଇ ଲକ୍ଷ୍ୟ ନେଇକି ଆମେ ପଞ୍ଚାୟତରେ କାମ କରୁଛୁ। ଆମର ଏକମାତ୍ର ଲକ୍ଷ୍ୟ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ କେମିତି ଅଧିକରୁ ଅଧିକ, କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ଆହୁରି ଅଧିକରୁ ଅଧିକ ଏ ପଞ୍ଚାୟତରେ ପାଇବେ। ଆଗରୁ ମୁଁ କହିଛି, ଏବେ ବି କହି ରଖିବା ପାଇଁ ଚାହୁଁଛି, ଆମର ଲକ୍ଷ୍ମପୁର ଗ୍ରାମ ପଞ୍ଚାୟତରେ ଲୋକମାନେ ସେ ସବୁ ସୁବିଧା ସୁଯୋଗ ପାଆନ୍ତୁ ଯେଉଁ ସୁବିଧା ସୁଯୋଗ ଲୋକମାନେ ସହରରେ ପାଉଛନ୍ତି।